start of the flat jota wooden door bhi achi and luhar bhi door achi iron door from here starts the drawing room eta drawing room first left side achi eta hala फर्स्ट मा बेडरूम जोटा कि बेडरूम भितर जावा यहाँ आप बेडरूम यहाँ है विंडो यहाँ है तार तीन टा सेल्फ एंड तापर बेडरूम रूम तापर साइड जो रूम अच्छे यहाँ है किचन एटा किचन रो एंट्री ଏଇଟା ହେଲା କିଚେନ୍ର ସେଲ୍ଫ ତିନିଟା ସେଲ୍ଫ ଗୋଟେଟା ତାର ସ୍ଲାବ୍ ଆଣ୍ଡ ଏଇଟା ତା ୱିଣ୍ଡୋ ଆଣ୍ଡ ଏଇଠି ଆପଣଙ୍କର ବେଶୀ କିଚେନ୍ର ଦେନ୍ ଆଫ୍ଟର ଆମେ ଯିବା ଆଣ୍ଡ ଏଇଠି ଗୋଟେ ବେସିନ୍ ଅଛି ତାପରେ ଏଇଟା ହେଲା ଆପଣଙ୍କର କମନ୍ ୱାସରୁମ୍ କମନ୍ ୱାସରୁମ୍ ଏଇଟା ତାପରେ କମନ୍ ୱାସରୁମ୍ ସାଇଡ଼୍ରେ ଏଇଟା ହେଲା ମାଷ୍ଟର୍ ବେଡ୍ରୁମ୍ ଯେଉଁଟାକି ଏଇଟା ହେଲା ମାଷ୍ଟର୍ ବେଡ୍ରୁମ୍ର ଏଣ୍ଟ୍ରାନ୍ସ ଆଣ୍ଡ ଆପଣ ଏଣ୍ଟ୍ରାନ୍ସ ଦେଖିପାରୁଥିବେ ତାର ବି ତିନିଟା ସେଲ୍ଫ ଅଛି ଆଣ୍ଡ ତାପରେ ମାଷ୍ଟର୍ ବେଡ୍ରୁମ୍ ସେଥିରେ ଆଟାଚ୍ଡ ଅଛି ବାଲକୋନି ତ ଯେଉଁ ବାଲକୋନିର ଭ୍ୟୁଟା ଏଇଟା ହେଲା ବାଲକୋନିର ଭ୍ୟୁ ଦେନ୍ ଆଫ୍ଟର୍ ଏହା ମାଷ୍ଟର୍ ବେଡ୍ରୁମ୍ ସାଥିରେ ଆଟାଚ୍ ଅଛି ୱାସରୁମ୍ ତ ଯେଉଁଟାକି ଏଇଟା ହେଲା ତା'ର ୱାସରୁମ୍ ମାଷ୍ଟର୍ ବେଡ୍ରୁମ୍ର